ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ଡୁଙ୍ଗରିପାଲି ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ 77ତମ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସକୁ ମହାସମାରୋହରେ ପାଳନ କରିବା ପାଇଁ ଆଜି ଦିନ 12ଟାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଦିଲ୍ଲୀପ କୁମାର ବାଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ଏବିଡିଓ ମହେଶ ପ୍ରଧାନ, ଡୁଙ୍ଗରିପାଲି ସମିତି ସଭ୍ୟଙ୍କର ପ୍ରତିନିଧି ଧର୍ମେନ୍ଦ୍ର ବିଶ୍ୱାଳ, ଡୁଙ୍ଗରିପାଲି ବାର୍ ଆସୋସିଏସନର ସଭାପତି ସୁବାସ ଭୋଇ, ଆଲାଏନ୍ସ ଫିଜିକାଲ ଏକାଡେମୀର ପ୍ରତିଷ୍ଠାତା ପ୍ରେମଲାଲ ସେଠ, ସଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ, ଡୁଙ୍ଗରିପାଲିର ଆଦର୍ଶ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏମଇ ସ୍କୁଲ, ହାଇସ୍କୁଲ, ଓକିଲ ସଂଘ, କଲେଜ, ପଞ୍ଚବଟୀ ଶିକ୍ଷାନିକେତନର ଶିକ୍ଷକମାନେ ଉପସ୍ଥିତ ରହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏମଇ ସ୍କୁଲ ପଡ଼ିଆରେ ପ୍ୟାରେଡ୍ କରାଯିବା ପାଇଁ ସ୍ଥିର ହୋଇଛି। ସେହିଭଳି ସାଧାରଣତନ୍ତ୍ର ଦିବସରେ ଜଣେ ଭଲ ଚାଷୀ କିମ୍ବା ସମାଜସେବୀଙ୍କୁ ପୁରସ୍କୃତ କରାଯିବା ପାଇଁ ସ୍ଥିରୀକୃତ କରାଯାଇଛି।